ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ସର୍ବଦା ସବୁବେଳେ ମନେ ରଖିବେ, ବଳ ଠାରୁ ଅଧିକା ବୁଦ୍ଧିର ବ୍ୟବହାର କରନ୍ତୁ। କାହିଁକି ନା କାରଣ ବଳ ଲଢ଼ିବାର ଶିଖାଇଥାଏ, କିନ୍ତୁ ବୁଦ୍ଧି ଜିତେଇବାର ଶିଖାଇଥାଏ। ଏ ହେଉଛି ବୁଦ୍ଧି ଆଉ ବଳର ପରିଚୟ। ବନ୍ଧୁଗଣ, ଜୀବନ ଅଛି ମାନେ ଦୁଃଖ ଅଛି, ଦୁଃଖ ଅଛି ମାନେ ସଂଘର୍ଷ ଅଛି, ସଂଘର୍ଷ ଅଛି ମାନେ ଜୀବନରେ ଖୁସି ଅଛି। ବାସ୍ ଏଇଟା ହିଁ ଜୀବନ। ନିଜ ତାକତ ଉପରେ ଭରସା କର। ଉଦ୍ଧାର ଆଣିଥିବା ତାକତ ତୁମ ପାଇଁ ଘାତକ ହୋଇପାରେ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, କୌଣସି ଜିନିଷ ଆବଶ୍ୟକତା ଠାରୁ ଭଲ ନୁହେଁ। ଯେତେବେଳେ ଆମେ ଜଣଙ୍କ ସହିତ ଭଲରେ କଥା ହେଇଯାଉ କି ଅଧିକା ସମୟ କଥା ହେଇଯାଇଥାଉ, ସେତେବେଳେ ଆମେ ତାଙ୍କ ପାଖରେ ଶସ୍ତା ହେଇଯାଉ। ସମୟ ଆସିଲେ ସବୁରି ମୂଲ୍ୟ ଜଣାପଡ଼େ। କାହିଁକି ନା ମାଗଣା ମିଳୁଥିବା ଅମ୍ଳଜାନ ବି ହସ୍ପିଟାଲରେ ବହୁତ ମହଙ୍ଗା ପଡ଼ିଥାଏ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ। ବିଫଳତାକୁ ଭୟ କରନ୍ତୁ ନାହିଁ। ସଫଳତାର ତାଲା କେବଳ ଦୁଇଟି ଚାବିରେ ଖୋଲିଥାଏ। ଗୋଟିଏ ହେଲା ଦୃଢ଼ ସଂକଳ୍ପ, ଅନ୍ୟଟି ହେଲା କଠିନ ପରିଶ୍ରମ। ଆତ୍ମସମ୍ମାନର ପ୍ରଶ୍ନ ଆସିଲେ ଜବାବ ଦେବା ନିହାତି ଦରକାର। ନହେଲେ ସରଳତା ହିଁ ସବୁଠୁ ଭଲ ପରିଚୟ। ସଫଳତା ପୂର୍ବରୁ ଈଶ୍ୱର ତୁମକୁ ଏକା ଛାଡ଼ି ଦିଅନ୍ତି, ଯାହାଦ୍ୱାରା ତୁମେ କେବଳ ତାଙ୍କ ଉପରେ ଭରସା କରିବାକୁ ଶିଖିଯାଅ। ଦୁନିଆରେ ସବୁଠୁ ଖୁସିରେ ସେମାନେ ରୁହନ୍ତି ଯେଉଁମାନେ ଜାଣିପାରିଛନ୍ତି କି ଅନ୍ୟଠୁ କୌଣସି ଆଶା ରଖିବା ବ୍ୟର୍ଥ ଓ ନିରାଶାର କାରଣ ଅଟେ। ଜୀବନରେ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବେ ଜୀବନ ସରଳ ସୁନ୍ଦର ହୋଇଯିବ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଦୁଃଖ ସମୟରେ ନିଜକୁ ଶାନ୍ତ ରଖିବା ହେଉଛି ମଣିଷର ସବୁଠୁ ବଡ଼ ଶକ୍ତି। ଯଦି ସେ ସମୟରେ ସେ ନିଜକୁ ସମ୍ଭାଳି ନେବ, ତେବେ ସେ ତା ଜୀବନରେ କେବେ ହାରିବନି। ଯଦି କମାଇବାର ଅଛି, ମାନବିକତା ଏବଂ ବନ୍ଧୁତା କମାନ୍ତୁ। ପଇସା ତ ଭିକାରୀ ବି କମାଇଥାଏ। ବନ୍ଧୁଗଣ, ସର୍ବଦା ସବୁବେଳେ ମନେ ରଖନ୍ତୁ, ଧୈର୍ଯ୍ୟ ରଖ। ଭଗବାନ କହିଛନ୍ତି ଧୈର୍ଯ୍ୟ ରଖ। ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ସେଇ ଜିନିଷ ତୁମକୁ ମିଳିବ ଯାହା ପାଇଁ ତୁମେ ଏତେ ପରିଶ୍ରମ କରିଛ। ତେଣୁ ଧୈର୍ଯ୍ୟ ସହ ଅପେକ୍ଷା କର। ଧୈର୍ଯ୍ୟର ଫଳ ବହୁତ ମିଠା ଅଟେ। ବନ୍ଧୁଗଣ, ସର୍ବଦା ମନେ ରଖିବେ, ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ ଆଉ ସେତେ ତଳକୁ ନେଇଯିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର 2 ଗୁଣ ପରିଶ୍ରମ ଫଳ ଦେବ ଆଉ ତୁମକୁ ସବୁବେଳେ ଉପରକୁ ଉଠେଇବ।